ଆଜି ଯେଉଁ ଉତ୍ତରକାଶୀରେ ସମସ୍ତଙ୍କ ଚର୍ଚ୍ଚାର ବିଷୟ ପାଲଟିଥିବା ଏବଂ ସମସ୍ତେ ଅପେକ୍ଷା କରିଥିବା ଯେ ସେଇ ଯେଉଁ ଫସି ରହିଥିଲେ ଏବଂ ତା ପରେ ପରେ ଉଦ୍ଧାର ହୋଇଥିବା 41 ଯୁବକ ଖାସ୍ କରି ବିଭିନ୍ନ ରାଜ୍ୟରେ ଏବଂ ଖାସ୍ କରି ଓଡ଼ିଶା କଥା ଯଦି ଦେଖିବା, ଆଜି 5 ଶ୍ରମିକଙ୍କ କଥା ଯଦି କହିବା, ତାହେଲେ 3 ଜଣ ମୟୂରଭଞ୍ଜ ଜିଲ୍ଲାର ରହିଛନ୍ତି ଏବଂ ଆଜି ସେମାନେ ଭୁବନେଶ୍ୱର ଏୟାରପୋର୍ଟରେ ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ସୂଚନା ରହିଛି, 9:30 ଭିତରେ ସେମାନେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରେ ପହଞ୍ଚିଲା ପରେ ସେମାନେ ସିଧାସଳଖ ଏଇଠୁ ତାଙ୍କ ଗାଁକୁ ହିଁ ଯିବେ। ଗ୍ରାଉଣ୍ଡ ଜିରୋରେ ଗାଁରେ ମଧ୍ୟ ତାଙ୍କ ରିପୋର୍ଟ ମଧ୍ୟ ଦେଖାଇଥିଲୁ, କେମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି, ପରିବାର ଲୋକ ଅପେକ୍ଷା କରି ରହିଛନ୍ତି। କାହିଁକିନା ଯେତେବେଳେ ଫସିକି ରହିଥିଲେ ସେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କମ୍ ସେ କମ୍ ଟନେଲ୍ ଭିତରୁ ସେମାନେ ସୁରକ୍ଷିତ ବାହାରି ଆସନ୍ତୁ। ତାପରେ ଯେତେବେଳେ ଏବେ ସମସ୍ତଙ୍କର ଗୋଟେ ହେଲ୍ପିଂ ହ୍ୟାଣ୍ଡ ରହିଥିଲା ଏବଂ ତାପରେ ସମସ୍ତେ ସୁରକ୍ଷିତ ଭାବରେ ବାହାରିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି, ଗାଁ ଲୋକଙ୍କର ଅପେକ୍ଷା ରହିଛି ଯେ କେମିତି ରାଜୁ ନାୟକ, ଧୀରେନ୍ ନାୟକ ଏବଂ ବିଶ୍ୱେଶ୍ୱର ନାୟକ ଯେଉଁ 3 ଜଣ ରହିଛନ୍ତି ଖାସ୍ କରି ମୟୂରଭଞ୍ଜ ଜିଲ୍ଲାର ଏବଂ 2 ଜଣ ବାଙ୍ଗିରପୋଷର ହୋଇଥିବା ବେଳେ ଆଉ ଜଣେ ତିରିଙ୍ଗର ରହିଛନ୍ତି। ତେଣୁ 3 ଜଣ ଆଜି ପହଞ୍ଚିବେ ଏବଂ ତାଙ୍କ ସହିତ ଉତ୍ତରକାଶୀରୁ ହିଁ ତାଙ୍କ ଭାଇମାନେ ଯାଇଥିଲେ, ତାଙ୍କ ପରିବାର ଲୋକ କିଛି ଜଣ ଯାଇଥିଲେ ଏବଂ ସେମାନେ ସମସ୍ତେ ଆଜି ପାଖାପାଖି 9:30 ପହଞ୍ଚିବେ ଏବଂ ସମସ୍ତଙ୍କର ଅପେକ୍ଷା ରହିବ। ହୁଏତ କିଛି ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟ ଯେଉଁମାନେ ଏଇଠି ଭୁବନେଶ୍ୱରରେ ରହିଛନ୍ତି ସେମାନେ ମଧ୍ୟ ଆସିପାରନ୍ତି, ଯାହା ସମୟ ନିର୍ଦ୍ଧାରିତ କରାଯାଇଛି 9:30 ଭିତରେ ସେମାନେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ଏଇଠୁ ହିଁ ସିଧାସଳଖ ସେମାନେ ତାଙ୍କର ମୟୂରଭଞ୍ଜ ଜିଲ୍ଲାକୁ ଯିବେ ଏବଂ ଗାଁ ପରିବାର ସହିତ ରହିବେ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ 17 ଦିନ ଧରି ଗୋଟେ ଟନେଲ ଭିତରେ ଫସି ରହିଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ରଶ୍ମି ଯେ କେବେ ସୁରକ୍ଷିତ ଭାବରେ ଶ୍ରମିକମାନେ ବାହାରିବେ, ଯେହେତୁ ଓଡ଼ିଆ ଶ୍ରମିକ ମାନେ ରହିଥିଲେ 5 ଜଣ ଏବଂ ଖାସ୍ କରି ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଏବଂ ଆପଣ ଯେମିତି କହୁଥିଲେ ଭଦ୍ରକ ଏବଂ ମାଲକାନଗିରିରୁ କ୍ଷମା କରିବେ ନବରଙ୍ଗପୁରରୁ ଜଣେ ମଧ୍ୟ ରହିଥିଲେ। ତେଣୁ ସେହିଭଳି ଭାବରେ ଯଦି ଦେଖିବେ ଆଜି 3 ଜଣ ଓଡ଼ିଆ ଶ୍ରମିକ ଫେରୁଛନ୍ତି ଭୁବନେଶ୍ୱର ବିମାନବନ୍ଦର ଏବଂ ଏଇଠୁ ସିଧାସଳଖ ମୟୂରଭଞ୍ଜ ଯିବେ ଏବଂ ବଡ଼ କଥା ହେଉଛି ସୁରକ୍ଷିତ ଭାବରେ ଯେହେତୁ ଫେରିଛନ୍ତି, ସମସ୍ତଙ୍କର ଗୋଟେ ଆଶ୍ୱାସନା ମଧ୍ୟ ରହିଥିଲା ଯେ ସୁରକ୍ଷିତ ଭାବରେ ଫେରିବେ। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଆଜି ଦିନକୁ ଯେହେତୁ ସେମାନେ ଉଦ୍ଧାରକାରୀ ଟିମ୍ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସିଧାସଳଖ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ ରହିଥିଲା ଏବଂ ସେଠୁ ଟନେଲ ଭିତରୁ ବାହାରିଥିଲେ ଏବଂ ଆଜି ଯେତେବେଳେ ଘରକୁ ଫେରୁଛନ୍ତି ଜନ୍ମ ମାଟିକୁ, ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଯେହେତୁ ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଠିକ୍ ଅଛି ଏବଂ ସମସ୍ତ ଯାଞ୍ଚ ମଧ୍ୟ ସେମାନଙ୍କର କରାଯାଇଛି। ତେଣୁ ଅପେକ୍ଷା ରହିବ ସମୟ ପାଖାପାଖି 10 ସମୟକୁ ସେମାନେ ଆସିଲେ ନିଜର ଅନୁଭୂତି ହୁଏତ କହିପାରନ୍ତି ଯେ 17 ଦିନ ଭିତରେ ଟନେଲ ଭିତରେ ଯେତେବେଳେ ଓଡ଼ିଆ ଶ୍ରମିକ ଫସି ରହିଥିଲେ ଏବଂ ତା ସହିତ ଅନ୍ୟ ରାଜ୍ୟର ମଧ୍ୟ ଶ୍ରମିକମାନେ ଫସି ରହିଥିଲେ, ସେମାନଙ୍କର ସେ ସମୟର ଅନୁଭୂତି କେମିତି ଥିଲା ହୁଏତ ଆଜି ସେମାନେ ବଖାଣି ପାରନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି କହିବେ ଆଜି 9:30 ଅପେକ୍ଷା କରିବା ପାଇଁ ପଡ଼ିବ, ତାଙ୍କ ପରିବାର ସମ୍ପର୍କୀୟ ମଧ୍ୟ ତାଙ୍କ ସହିତ ରହିଛନ୍ତି। କୁହାଯାଇପାରେ ଯେ ସୁରକ୍ଷିତ ଭାବରେ ଫେରିଲା ପରେ ସେମାନେ ସିଧାସଳଖ ଏଇଠୁ ମୟୂରଭଞ୍ଜକୁ ଫେରିବେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।